ରାଧେ ରାଧେ। ଆଜି ଆମେମାନେ ପଢ଼ିବା ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ ବିଂଶ ଅଧ୍ୟାୟ। ଚାଲନ୍ତୁ ଆରମ୍ଭ କରିବା। ଓଂ ନମ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୁଗଳିतं ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁକ୍तं ପିବତ ଭାଗବतं ରସମାଳୟଂ ମୁହୁରଃ ରସିକା ଭୁବି ବାବୁକା। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ବିଂଶ ଅଧ୍ୟାୟ। ଶୌନକ ଉବାଚ। ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ ଶେଷାୟଂ ଭୁବ ମନୁବଳା ଧରଣୀ ପୁଷ୍ପେ ସେବା କଲା। ନାନା ଆବର ଜନ୍ମ ଯେତେ ତାହାଙ୍କୁ ସାଧିଲା କେମନ୍ତେ ବିଦୁର ଭ୍ରମି ତୀର୍ଥ ମାର୍ଗେ ଆନନ୍ଦେ ମୈତ୍ରେୟର ଆଗେ। ତୀର୍ଥ ସାଧନା ପୁଣ୍ୟ ବଳେ ଏମନ୍ତେ ବିଷ୍ଣୁ ଭକ୍ତି ଫଳେ। କୃଷ୍ଣ ଚରଣ ଆଶ୍ରୟ କରି ପଶିଲା ହସ୍ତିନାନଗରୀ। ତା ଜ୍ୟେଷ୍ଠ ଭ୍ରାତ ଧୃତରାଷ୍ଟ୍ର ତାହାର ପୁତ୍ର ବଡ଼ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କ ବଲେ ଦୁର୍ଯ୍ୟୋଧନ। ପାଣ୍ଡବ ହିତେ ସେ ବିଶ୍ୱାସେ ଗର୍ଜି ବୋଇଲେ ମହାରସେ। ରାଜୁ ବାହାର କରିଦେଲା ସେ ପୁଣି ବ୍ୟାସଙ୍କର ବଳା। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଳେ। ମୈତ୍ରେୟ ବିଦୁର ପୁଛିଲା କହିବା ମୋତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ପରାଶର ଶ୍ରୁତି ଗୋଚରେ ସୁଧା ସାର। ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଉଦ୍ଧରେ। ବିଷ୍ଣୁର କଥା ସେହି ମତ ପାପ ନ ରହେ ତାଙ୍କ ଗାତ୍ର। ଯାହାର ଜିହ୍ୱା କୃଷ୍ଣର ସେ ପଶଇ କର୍ଣ୍ଣ ଦ୍ୱାର ପାଶେ। ବିଷ୍ଣୁ ବୈଷ୍ଣବ ଭାବ ଚିତ୍ତେ ଭମୁନି କହମଗ୍ରତେ। ସେ କାହିଁ ଛାଡ଼େ କୃଷ୍ଣ କଥା ଯେଣେ ହରଇ ଭବ ବ୍ୟଥା। ବିଷ୍ଣୁ ଶୂକର ରୂପ ଧରି ଧରଣୀ ପାତାଳୁ ଉଦ୍ଧରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁଲୋଚନ ଲୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ। ବ୍ରହ୍ମାନାଭିରୁ ଅବତାର ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସୃଜନେ ଆଜ୍ଞା ଦେଲା। ମରିଚି ଆଦି ସପ୍ତତନୁ ଅପରେ ସ୍ୱୟଂଭୁବ ମନୁ।
ପିତାର ପାଦେ ଶିଷ୍ୟ ବେଶେ ଶୁଭେ ରହିଲେ ସେହି ଦେଶେ। ଏ ସୃଷ୍ଟି ସାଧିଲେ କେମନ୍ତେ ଦ୍ୱିତୀୟ ସୃଷ୍ଟି ବେଦ ମତେ। ସାଧିଲେ ନିଜ କର୍ମତନ୍ତ୍ରେ ଶୁଭେ ପାଳିଲେ ନାନା ମତେ। ସେ ସୃଷ୍ଟି ପଦ୍ମ କଳ୍ପ ଅନ୍ତେ ଯେ କାଳ ବିଷ୍ଣୁର ବ୍ୟାପନ୍ତେ। ମୈତ୍ରେୟ ଉବାଚ ସେ ମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନ ସେ ତ୍ରିଗୁଣ କଳ୍ପିଲା ଦୈବର ପ୍ରମାଣ। ସେ ଭୂତ ଆଦି ସେ ମହତ ଅଙ୍ଗେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗଣ ମିଳିଲେ ସୃଷ୍ଟିର କାରଣ। ସେ ପୁଣି ହୋଇ ଏକ ରୁଣ୍ଡ କଳ୍ପିଲେ ସୁବର୍ଣ୍ଣର ଅଣ୍ଡ। ସେ ଅଣ୍ଡ କୋଶ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ଅଗାଧ ମହାଜଳେ ଭାସେ। ସେ ଅଣ୍ଡ କୋଶ ମଧ୍ୟେ ହରି ଶୁଏ ଅନନ୍ତ ଶଯ୍ୟା କରି। ସେ ନାଭି ପଦ୍ମ ପଦ୍ମ କୋଶ ସଲିଳେ ହୁଅଇ ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ର ରବି ରତ୍ନ ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜେ ତାର ରୂପ ମଧ୍ୟେ ଜନ୍ମିଲେ ଜନ୍ତୁ କର୍ମ ସାଧେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ଭର୍ଜିଲା ଅଣ୍ଡ କୋଶେ। କାଳର ବଳେ କୋପ ମନ ନିଶ୍ୱାସ ଛାଡ଼େ ଘନ ଘନ। ତାର ନିଶ୍ୱାସୁ ତତକ୍ଷଣେ ସଂସାର ହିତେ ପଞ୍ଚଗୁଣେ। ତାମିଶ୍ର ମହାତ୍ମା ତମ ଅନ୍ଧତା ମିଶ୍ର ମୋହ ନାମ। ଏ ପଞ୍ଚକର୍ମ ଏକ ମେଳେ ଜନ୍ମିଲେ ଅନ୍ଧକାର ବଳେ। ତୁ ଏବେ ରଖ ଚକ୍ରଧର ଏମାନେ ମହାଭୟଙ୍କର। ଏ ସୃଷ୍ଟି ଦେଖି ତମମୟ ଧାତା ଛାଡ଼ିଲେ ନିଜ ଦେହ। ସେ ପିଣ୍ଡ ଦେଖି ତମ ଗୁଣେ ବେଗେ ଧାଇଁଲେ ତତକ୍ଷଣେ। ସେ ଦେହେ ସେହି ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। ক্ষୁଧା ତୁଷାର ରାତ୍ରି ବେଳେ ସେ ସର୍ବେ ମିଳି ଏକ ମେଳେ। ଥୋକେ କହନ୍ତି ରଖ ରଖ ଥୋକେ କହନ୍ତି ଭକ୍ଷ ଭକ୍ଷ। ତକ୍ଷଣେ ବ୍ରହ୍ମା ଶୂନ୍ୟ ରହି ବୋଇଲେ ତାଙ୍କ ମୁଖ ଚାହିଁ। ଏ ପିଣ୍ଡ ଭକ୍ଷ ହେନ ଭକ୍ଷ ଏଣୁ ହୋଇଲା ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷ ଗଣ ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ ଏମନ୍ତ କହି ପିତାମହ। ସର୍ଜିଲା ଅନୁକ୍ଷଣ ଗଣ ଦେବଙ୍କ ଭୋଗ ଯେ ପ୍ରମାଣ। ତାହାକୁ ଦେଖି ତତକ୍ଷଣେ ଧାଇଁଲେ ଯକ୍ଷ ରକ୍ଷ ଗଣେ। ମୈଥୁନ ମୂଳ ସୁଖ ପାଇ ବେଗେ ବିଜୟ ଲଭ ବହି। ନିର୍ଲଜପଣ ତାହାଙ୍କର ଦେଖି ହସିଲେ ବେଦବର।
ब्रह्मार हास्य देखि कोपे मिलिले ब्रह्मांक समीपे चाहन्ती कुपित बदने भय पशिला ब्रह्मा मने शून्य गोविंद पाद ध्याई कहई शिरे कर देई प्राणीक अनुग्रह अर्थे तु नाथ आज्ञा देलु मते सृष्टि करई मोर बळे तनुरूपे एसयळे तु एबे रख चक्रधर एमाने महाभयंकर ए जेबे भक्षी बेटी मते केमन्ते थिबी ए जगते ब्रह्मा वचन कर्णे शुणी बोइले प्रभु चक्र पाणी ए जानी महाभयंकर एबे तू छाड़ ए शरीर शुणी गोविंदर वचन तक्षणे छाड़िला जीवन से देह संध्या रूप होई रूपे राक्षस मन मोही जे अपसरा गण थिले ताहांकु देखि मोह गले नाना अलंकार साजेणी चरणे नुपुर बाजेणी वस्त्रे बेष्टित रूप छन्न मुहूर्ते विषाक्त नयन हृदरे तुंग पयधर कटी में खड़ा रत्न सार सुंदर नासिका विराजे दंत डाळिंब बीज गंजे सुंदर हास मनोहर सुबिंब सुंदर धीर वस्त्र आच्छादी कळे बरे पथे रहिला लाज भरे पथरे देखिता बदन सर्व होइले मोहमान कहन्ती एकु एक चाही एमन्ते देखिला तो नाही नव शरीर त्राही कर रूपे लावण्य मनोहर ए आंभ मध्ये मनोरमे अकर्म कला प्राय भ्रमे एमन्ते संध्या रूप देखी प्रमोदा प्राय उपलक्षी नयन देई ताबदने भावे बुझन्ती अन्ये अन्ये हेरम्भा उर्वशी कल्याणी प्रमोदा कुल शिरोमणि विप्रभजने भगवान कह किस तोर नाम तरूप गुणे हेउ छन्न आमर लंघित लोचन तोहर रूप गुण गुणी आंभर प्रभा अबंधणी कहार पत्नी तू बोलाऊ कह तू उपुजिलु काहू तू आंभ पूर्व भाग्य बळे मिलिलु आंभर छामुरे कौतुक क्रीडा तो बदन रूपे हरिलु आंभ मन तोर चरण पद्म जुगे गगने जुथर तरंगे से गुण स्तन भार छन्ने भजिबा प्राय अनुमाने एमन्ते संध्या रूप चाही जक्ष राक्षस लोभ बही तक्षणे निज कांति तेजे ब्रह्मार शरीर विराजे
स्वभावे ब्रह्मा से आनंदे गंधर्व अपसरा वृंदे ब्रह्मार शरीर बाहार जे रूपे महेश्वर नर गंधर्व विश्वावसु आदि सुंदर रूपरे प्रसिद्धि आवरी अपसरा गणे सुखे रहिले जणे जणे प्रथमे आत्मा तंत्रे भरी भूत पिशाच गण चारी पछे ताहांक रूप देखी भये बुझिले बेनी आखी से मुक्त केश दिगंबर देखि कंपिले सुर नर भय अलस तार मुखे जेबे ए प्राणी मोहे सुखे से देव निद्रा बस होई पुणी छाड़िला निज देही परमे रही रजगुण सर्जिला सिद्ध पितृगण से सिद्ध विद्याधर गणे जात होइले तत्क्षणे स्वभावे तेज नरगला ताहाकु अंतर्ध्यान हेला किन्नर किं पुरुष गति पुणी सर्जिला प्रजापति तक्षणे तम गुणे जात जाहार तेजे बलवंत ताहाकु चाहि प्रजानाथ संतोषे होई कृत्य कृत्य पुणी कल्पिला मनरथे आबर सृष्टि भाव जेते नारी पुरुष कले मन जे सृष्टि उपुजे मैथुन हेमंते ब्रह्मा सृष्टि चाहि विबुधे तार जस गाई कहन्ति धन्य वेदपति सृष्टि संचरे दृढ़ मति अनेक तप जहु कला ज्ञान गोविंद आज्ञा देला निज साधन तप फले ए सृष्टि कले बुद्धि बळे हेमंते श्रीकृष्ण कारण विधाता रूपे नारायण कहई पुण पुण भावे तोर भक्त जनर लोभे हेमंते भागवत वाणी मैत्रेय मुनि आगे भणी बने पीपल वृक्ष मूले मनुष्य रूप त्याग कले से कथा व्यास तांक आगे मुनि कहिले प्रिय भावे हरिचरित भागवत कहिले विप्र जगन्नाथ इति श्रीमद्भागवते महापुराणे पारमहंस्यां संहितायां 82 तृतीय स्कंदे ब्रह्मा सृष्टि सर्जने नाम 20 एकविंशोऽध्याय विदुर उवाच ब्रह्मार तहु जात तनु जे पूर्वे स्नायम्बुव मनु ताहार वंशे जगते कि रूपे प्रसरिला जेते सायम्बुवर दुई पुत्र उत्तान पाद प्रियव्रत तेजे प्रचंड से विराजे ए सप्तदिज महिपुंजे तार दुहिता अनुपम ताहार देवहृति नाम कर्धम तार निजपति तिनि भुवने देवहूति
সেবা করই অনুব্রতে, যে ধর্ম পতিব্রতা মতে, স্বামী স্বভাবে ষড়ভাগে, তাহার পুত্র যেতে গর্ভে, জন্মিলে কহ মগ্রতে, ভমুনি দয়া যেবে চিত্তে, ସେ ମହାଯତି ମୁନିବର, ଆକୃତି ସଙ୍ଗତେ ବିହାର, ଦକ୍ଷ ଯେ ବ୍ରହ୍ମା ପୁତ୍ର ଥିଲେ, ପ୍ରସୂତି କନ୍ୟା ବିଭା ଦେଲେ, ସେ ବ୍ରହ୍ମା ସୁତ ଋଷିବର, ଯୋଗ ସାଧନେ ନିର୍ବିକାର, ମୁନି ଦୁହିତା ପତି ପାଇ, କେବେ ହେଁ ସଙ୍ଗ ନ ଛାଡ଼ଇ। ମୈତ୍ରେୟ ବାଚ କର୍ଦ୍ଧମରାଇ ବେଦବର, ବୋଇଲେ ତୁହ ସୃଷ୍ଟି କର, ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ, ମିଳିଲା ସରସ୍ୱତୀ ତୀରେ, ଘୋର ତପରେ ନିମଜିଲା, ଶୁଣଃ ଯେତେ ତପ କଲା, ଦେବଙ୍କ ଅୟୁତ ବରସେ, ବସିଲା ଆତ୍ମାର ବିଶ୍ୱାସେ, ତପ ସମାଧି କ୍ରୀଡ଼ା ଯୋଗେ, ନିଶ୍ଚଳ ଭକ୍ତି ଅନୁରାଗେ, ତାର ସମୀପେ ହୃଷିକେଶ, ତକ୍ଷଣେ ହୋଇଲେ ପ୍ରକାଶ, ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ, ଯେ ରୂପେ ହୋଇ ସତ୍ୟ ଯୁଗେ, ଶବଦ ବ୍ରହ୍ମ ରୂପ ଧରି, ତେଜେ ଆଦିତ୍ୟ ନୁହେଁ ସରି, ଲୋଚନ ପୁଣ୍ଡରୀକ ଦଳ, ସୁନ୍ଦର ଅଳକା କପଳ, ବିରାଜେ ବସ୍ତ୍ର ପରିଧାନ, ସ୍ନିଗ୍ଧ ମୁଣ୍ଡ ଯେ ଶୋଭାବନ, କିରୀଟ କୁଣ୍ଡଳ ବିରାଜେ, ଶଙ୍ଖ କମଳ ଗଦା ସାଜେ, ଚକ୍ର ବିରାଜେ ଦକ୍ଷ କରେ, ତେଜିଣ ଦଶ ଦିଗ ପୁରେ, ସ୍ମିତ ଅଧର ରଙ୍ଗ ବେନି, ବିରାଜେ ନିଜ ତେଜ ଘେନି, ସୁନ୍ଦର ହାସ ମନ ମୋହେ, କୋଟି କନ୍ଦର୍ପ ରୂପ ସୋହେ, ଗରୁଡ଼ କନ୍ଧେ ଆରୋହଣ, ଅମୂଲ୍ୟ ରତ୍ନ ବିଭୂଷଣ, ସୁରଙ୍ଗ ଅନୁଗ୍ରହ ମୁଖ, ଦେଖନ୍ତେ ହରେ ପ୍ରାଣୀ ଦୁଃଖ, ବ୍ରହ୍ମା ବରସେ ତପଶ୍ରମେ, ଯେ ରୂପେ ବହେ ଉପଶ୍ରମେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, କୌସ୍ତୁଭ ମଣି କଣ୍ଠ ମାଝେ, ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି, ଉଠିଲା ଆସନ ଉପେକ୍ଷି, ରୋମହର ସେ କଳେବର, ନୟନେ ପୁରେ ଅଶ୍ରୁଜଳ, କର ଅଞ୍ଜଳି ଦେଇ ମାଥେ, ଦଣ୍ଡ ପ୍ରଣାମ ଭୂମି ଗତେ, ଆନନ୍ଦେ ପୁରେ ମନ ରଥେ, ଅନ୍ତରେ ହୁଏ ଗତାଗତେ, ଭନାଥ ତୋର ଦର୍ଶନ, ନିର୍ମଳ କଲା ମନୟନ, ଯେ ରୂପେ ଦେଖିବାର ଅର୍ଥେ, ଯୋଗ ସାଧନ୍ତି ମୁନି ସନ୍ଥେ, ଭନାଥ ତୁମ୍ଭର ଚରଣେ, ଜୀବର ପରମ କାରଣେ, ତୋ ପାଦ ପଦ୍ମ ଆଶ୍ରେ କରି, ଭବସାଗରୁ ଯାନ୍ତି ତରି, ଏ ଭାବ ଛାଡ଼ି ଏ ସଂସାରେ, ବିଷୟ ସୁଖ ଆଶ୍ରେ କରେ, ନରକେ ଯାନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ, ସେହି ପ୍ରକାରେ ମନ ମୋର, କଳ୍ପଇ ବିଷୟା ଗୋଚର, ତୋର ଆଦେଶେ ସୃଷ୍ଟି ଧର୍ମେ, କଳ୍ପିତ ଗୃହସ୍ଥ ଆଶ୍ରମେ, ସେ ଗୃହ କର୍ମ ଧେନୁ ପ୍ରାୟେ, କୁଟୁମ୍ବ ଜନ ମନ ମୋହେ,
ତୋର ଚରଣ କଳ୍ପଦ୍ରୁମ, କି ଆଶେ ଲଭେ ପ୍ରାଣୀ ଶ୍ରମ। ସେ ଅନୁଗ୍ରହେ ମନୁ ରାଜା, କଳ୍ପିତ ତାହାର ତନୁଜା। ମୁଁ ପୁଣି ସର୍ବ ପ୍ରାଣୀ ହିତେ, ଯେମନ୍ତେ ତୋ ଶରଣାଗତେ। ବଳି ନିବେଦି ଗୃହ ଧର୍ମେ, ଯେମନ୍ତେ ଗମଇ ଆଶ୍ରମେ। ତୋ କଥା ତାପତ୍ରୟ କ୍ଷେତ୍ର, ଏକଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର, ନିର୍ମଳ ବହେ ସୁଧାଧାର। ତୋତେ ଲୋଭିତ ଯାର ଚିତ୍ତ, ସେ ନୁହେଁ କାଳଗ୍ରସ୍ତେ ଗ୍ରସ୍ତ। ତୁ ଏକ ରୂପୀ କ୍ଷୀଣ ଦେହ, ଜଗମୋହିନୀ ଘୋରମୟ। କରଇ ସୃଷ୍ଟି ସ୍ଥିତି ଅନ୍ତେ, ଯେ ତୋର ଆଜ୍ଞା ଘେନି ଖ୍ୟାତେ। ଭୋନାଥ ତୋହର ମହିମା, କେ କହିପାରେ ଗୁଣ ସୀମା। ଏମନ୍ତେ ମୁନି ବାକ୍ୟ ଶୁଣି, ଗରୁଡ଼ କନ୍ଧେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ, କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ, ଶୁଣଃ ପ୍ରଜାପତି ସୁତ, ମୁହିଁ ଜାଣଇ ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ। ତୁ ଏବେ ସାବଧାନେ ଶୁଣ, କହିବା ତହିଁର କାରଣ। ତ ପୂର୍ବେ ପଦ୍ମ ଯୋନି ତନୁ, ସମ୍ଭୂତ ସ୍ୱୟଂ ଭୁବ ମନୁ। ଏ ବ୍ରହ୍ମା ବଂଶେ ରାଜା ହୋଇ, ଭୁଞ୍ଜନ୍ତି ସପ୍ତ ଦୀପାମହୀ। ତାହାର ସତ୍ୟ ରୂପା ନାରୀ, ସ୍ୱରୂପେ ଲକ୍ଷ୍ମୀ ରୂପେଶ୍ୱରୀ। ସେ ଏକ ଦିନେ ଏକ ମତେ, ମୋ ରୂପ ଦେଖିବାର ଅର୍ଥେ। ଏ ତୋର ସମୀପେ ସାକ୍ଷାତେ, ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୃତି, ରୂପେ ସମାନ ନୁହେଁ ରତି। ତାର ବୟସ ରୂପ ଗୁଣେ, ଅପରେ କେ ଅଛି ପ୍ରମାଣେ। ତୋ ରୂପ ଅତି ମନୋହର, କି ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ, ଯେ ବିଧି ବିଧାନ ଉକତେ। ତୁମ ଚରଣେ ଚିତ୍ତ ଦେଇ, ଯେତେ ବରଷ ତପ ଧ୍ୟାଇ। ନିରତେ କଲୁ ଆତ୍ମା ଯୋଗ, ଏ ବିଶ୍ୱ ତତ୍ତ୍ୱ ଅନୁଭବ। ମନୁ ଦୁହିତା ତାର ସଙ୍ଗେ, ନିରତେ ଅଛି ଅନୁରାଗେ। ସେ ତୋର ତୁଲେ କରି ଭାବ, ସତୋରେ ଗର୍ଭ ପ୍ରସବିବ। ତୋର ସଙ୍ଗତେ ତାର ବୀର୍ଯ୍ୟେ, ଯେ ଅବା ପ୍ରତ୍ୟକ୍ଷ ଉପୁଜେ। ରୂପେ କି ଦେବା ଅନୁପମ, ହୋଇବ ଅନୁଗତ ନାମ। ତୁ ଯେ ମୋହର ଭାବ ଧରି, ଆତ୍ମା ଇତର ପ୍ରାୟ କରି। ଅଶେଷ ଭୂତେ ତୋର ଦୟା, ତୋତେ ନ ଲାଗେ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆବରି, ତୁ ଯେ ମୋହର ଭାବ ଭରି। ତପ ସାଧିଲୁ ଚିରକାଳେ, ମୋହର ସଂସାର ଉଲଳେ। ଏଣୁ ମୁଁ ପଶି ତୋହ ବୀର୍ଯ୍ୟେ, ସ୍ୱଭାବେ ବିଷ୍ଣୁ ମହାତେଜେ। ତୋହର ହେତୁ ମୁଁ ସମ୍ଭୂତ, ହୋଇବି ଦେବହୂତି ସୁତ।
ଏମନ୍ତ କହି ମୁନି ଆଗେ ହରି ଗମିଲେ ସ୍ୱର୍ଗ ମାର୍ଗେ ମିଳିଲେ ବିନ୍ଦୁ ସରୋବରେ ନିର୍ମଳ ସରସ୍ୱତୀ କୂଳେ ଦେଖିଲେ କଧର୍ମ ଶରୀର ତପ ସାଧନେ ସେ ନିଷ୍ଠୁର ସେ ନଦୀ ତୀରେ ପୁଷ୍ପବନେ ଗମ୍ଭୀର ପକ୍ଷୀ ନାଦ ଶୁନେ ଭୃଙ୍ଗ ସମୂହେ ନାଦ ବହେ ଶୁଭଇ ସାମ ଗାନ ପ୍ରାୟେ ଏମନ୍ତେ ଶୁଣ ବିଦୁର ମନୁଜେ ବ୍ରହ୍ମାଙ୍କ କୁମର ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହି ପାରି ସଦ ଯେତେ ମଧ୍ୟେ ବସଇ ଦେବହୂତି ବିଦୁର ମନେ କଲା ଭ୍ରାନ୍ତି ଏମନ୍ତେ ବିଦୁରର କଳେ ବିଷ୍ଣୁ ମିଳିଲେ ଋଷି ମେଳେ ଦେଖି ତାହାଙ୍କ ଭକ୍ତି ଭାବ ତନୁ ପୁଲକେ ପଦ୍ମନାଭ ସ୍ୱଭାବେ ଭକ୍ତ ଜନ ବନ୍ଧୁ ନୟନେ ଅଶ୍ରୁ ଜଳ ବିନ୍ଦୁ ପଡ଼ିଲା ସରସ୍ୱତୀ ତୀର ତେଣୁ ବୋଇଲା ବିନ୍ଦୁସର ପୁଣ୍ୟ ପବିତ୍ର ଶୁଦ୍ଧ ଜଳ ସ୍ୱଭାବେ ନିର୍ମଳ ଶୀତଳ ସେ ଜଳ ବିଷ୍ଣୁର ଚରଣେ ସେବା କରନ୍ତି ମୁନିଗଣେ ପୁଣ୍ୟ ପବିତ୍ର ବୃକ୍ଷ ଡାଳେ ନାଦ କରନ୍ତି ପକ୍ଷୀ ମେଳେ କ୍ରୀଡ଼ନ୍ତି ନାନା ବନ ଯିବେ ଗଭୀର ଶୁଭେ ରଙ୍ଗ ଭାବେ ସକଳ ଋତୁ ଫଳ ଯହିଁ ପୁଷ୍ପ ପଲ୍ଲବ ବିରାଜଇ ଶତ ମୟୂର ଯୁଥ ଯୁଥ କୋକିଳ ଭାବ ସୁଲଳିତ କଦମ୍ବ ଚମ୍ପକ ଅଶୋକ ନାଗେଶ୍ୱର ଯେ କୁରୁବକ କରଞ୍ଜ ପସନ ଅସନ କୁନ୍ଦ ମନ୍ଦାର ଚ୍ୟୁତବନ ସାରସ ଚକ୍ର ବାକବାଣୀ ଅତି ଗମ୍ଭୀର ପରିମାଣୀ ଗୟଳ ସଲଭ କୁଞ୍ଜର କୁରଙ୍ଗ ହରିଣ ଶୁକର ବାନର ଗୋଲାଙ୍ଗୁଳ ସାଜେ ବକୁଳ କସ୍ତୁରୀ ବିରାଜେ ସେ ତୀର୍ଥବରେ ଆଦି ରାଜା ରଥେ ମିଳିଲେ ମହାତେଜା କଳତ୍ର ଦୁହିତା ସମେତେ ପ୍ରବେଶ କଲା ରତ୍ନପଥେ ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ତେଜ ହୁତାସନ ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ ବିଷ୍ଣୁ ଜନ୍ମିବେ ତା ଶରୀରେ ସୁନ୍ଦର କେତେକ ମାତାରେ ବିଷ୍ଣୁ ଗମ୍ଭୀର ସାଧୁବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର ଶିରେ ସୁନ୍ଦର ଶହେ ଜଟା ବସନ ବେଷ୍ଟିତ କାଛଟା ଶ୍ୱାନ ଶୁକର ଶହେ ଗାତ୍ରେ ହାସର ପ୍ରାୟ ଅସମ୍ଭୂତେ ରଥ ଉପରୁ ଅବତରି ମୁନି ସମୀପେ ଦଣ୍ଡଧାରୀ ମିଳିଲା ଯୋଡ଼ିବେନି ପାଣି ଦେଖି ଉଠିଲେ ବେଗେ ମୁନି ବସାଇ ପୂଜିଲେ ଆସନେ କହନ୍ତି ଅମୃତ ବଚନେ ତୋର ଗମନ ନୃପବର ଏ ଯଶ ଆଶ୍ରମ ମୋହର ରାଜା କୁମର ପ୍ରଶ୍ନ ଶୁଣି ସନ୍ତୋଷେ ପୂଜି ବିପ୍ରମଣି
ବିଷ୍ଣୁ ଆଦେଶେ ଚିତ୍ତେ ଶୁଣି ରାଜା ଆଦେଶେ ଚାହିଁ ଭଣି ଆନନ୍ଦେ ଉଲ୍ଲଳ ଲୋଚନେ କହନ୍ତି ଅମୃତ ବଚନେ ତୁମ୍ଭ ଭ୍ରମଣ ଏ ଜଗତେ ସାଧୁ ଜନର କ୍ଷଣ ଅର୍ଥେ ଅସାଧୁ ଜନ ବିନାଶନେ ନିଶ୍ଚଳ ଧର୍ମର ସ୍ଥାପନେ ଏ ଦୃଷ୍ଟ ଦିଗ ପାଳ ତେଜ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ ଦିଗପାଳଙ୍କ ତେଜ ଧରେ ଅସାଧୁ ଜନ ଗର୍ବ କରେ ଘୋର ଗର୍ଜନ ଅନ୍ୟ ଭାବେ ଉଦଣ୍ଡ ସ୍ୱର୍ଗେ ମର୍ତ୍ତ ଗର୍ଭେ ବେଷ୍ଟିତ ଚତୁରଙ୍ଗ ବଳ ତଭ୍ରମ ଅବନିମଣ୍ଡଳ ସୁଜନ ପ୍ରାୟେ ତେଜ ଧରି ଗିରି କାନନେ ବ୍ରହ୍ମଚାରୀ ଶତ୍ରୁ ବିନାଶେ ଅବଧାନ ରାଜାର ଧର୍ମ ଏ ସମାନ ଏହା ନ କରି ଯେବେ ଘରେ ସୁଖେ ଶୟନ ନିଦ୍ରା କରେ ତେବେ ଆନନ୍ଦ ରିପୁ ବଳ ନାଶନ୍ତି ଅବନିମଣ୍ଡଳ ତଥାପି ଶୁଣ ହେ ରାଜନ ଯେ ଆଦି ତୁମ୍ଭ ଆଗମନ ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ ପଚାରଇ ଏମନ୍ତ କହି ରାଜା ଆଗେ କଧର୍ମ ରହି ସ୍ତମ୍ଭୀ ଭାବେ କୃଷ୍ଣର ବଚନ ସୁମରି ଅଧିକ ପ୍ରିୟ ଭାବ କରି ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତୃତୀୟ ସ୍କନ୍ଧେ କନ୍ଧର୍ମ ମୁନି ଶିଷ୍ୟ ସମ୍ବାଦେ ନାମ ଏକବିଂଶ ଅଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ ଏମନ୍ତେ ମନୁ ଗୁଣ ଗ୍ରାମ ଆନନ୍ଦେ ବନ୍ଦିଲେ କଧର୍ମ ତାହାର ବଦନ ନାଇ ରାଜା ସଲଜ ଚିତେ କହି ମନୁରୁବାଚ ବ୍ରହ୍ମାର ମନରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ ଏଣୁ ପବିତ୍ର ତୁମ୍ଭ ଦେହ ସ୍ୱବିଦ୍ୟା ତପ ଛନ୍ଦମୟ ଯୋଗ ସାଧନେ ଅଙ୍କଗତ ତୁମ୍ଭ ସାଧନେ ବାକ୍ୟ ମତ ଏ ସର୍ବ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଜନି ଏବେନି ତେଜେ ବ୍ରହ୍ମା ରହେ ଧର୍ମ ପାଳନେ ତେଜ ବହେ ଏଣୁ ତୁମ୍ଭର ଦରଶନେ ସଂଶୟ ନ ରହି ମନେ ଏଥୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି ତୁମ୍ଭର ବାକ୍ୟ କର୍ଣ୍ଣ ପଥ ମିଥ୍ୟା ଅଟଇ ଏ ଜଗତ ଏ ମଧୁହିତା ସ୍ନେହବତୀ ଇଚ୍ଛଇ ଅନୁରୂପ ପତି ବେଗେ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ ମୋହର ଜ୍ୟେଷ୍ଠ ବେନି ସୁତେ ଉତ୍ତାନ ପାଦ ପ୍ରିୟ ବ୍ରତେ ତାଙ୍କ ଭଗିନୀ ସୁମୁଖୀ ଏ ଦେବହୃତି ଚନ୍ଦ୍ରମୁଖୀ ଏହାର ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ ତୁମ୍ଭର ରୂପ ଗୁଣ ଯେତେ ନାରଦେ ଏହାର
ଅଗ୍ରତେ କହିଲେ ମୋହର ସାକ୍ଷାତେ ଏଣୁ କଳ୍ପିଲା ଏହା ଚିତ୍ତେ ମୁଁ ଏବେ ସମର୍ପିବା ଅର୍ଥେ ଘେନି ମିଳିଲି ତଗ୍ରତେ ତୁ ଧର୍ମ ଜ୍ଞାନୀଙ୍କର ସାର ଗୃହ ଆଶ୍ରମ ଧର୍ମ କର ଏଣେ ତ ପ୍ରତିବାଦୀ ନାହିଁ ପୁଷ୍କର ଧର୍ମ ଏହା କହି ଉଦ୍ୟମ ଧର୍ମ ଏହା ଛାଡ଼ି ଜଗାନ୍ତେ ଭିକ୍ଷୁ ପଥ ମାଡ଼ି ଉଭୟ ଲୋକ ତାର ନାହିଁ ସେ ପୁଣି ସ୍ତମ୍ଭି ଭେଟି କାହିଁ ତୁମ୍ଭର ଗୃହ ଧର୍ମ ଦେଖ ଯେ ଶୁକ୍ଳ ସ୍ତ୍ରୀ ଉତ୍ତମ ଏ ଦେବହୃତି କନ୍ୟା ମୋର ବେଦ ପ୍ରମାଣେ ବିଭା କର କନ୍ଧର୍ମ ଉବାଚ ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୃତି ବିଭା କରିବି ଦାର ପରିଗ୍ରହ ତୁମେ ମୋହର ସ୍ନେହ ବହ ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜ୍ୟ ରାଣୀ ମୁନିଙ୍କୁ ଦର୍ଶନ କରି ବେଦ ବିଧାନେ ବିଭା ସାରି ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲା ଯୌତୁକ ଅମୂଲ୍ୟ ବସନ କାଞ୍ଚନ ଗୃହ ପୁଷ୍କର ଗୃହମାନ ସକଳ ଦେଇବେ ନିଜନେ ଗଲେ ସେ ଆପଣା ଭୁବନେ ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିଙ୍କୁ ଆଲିଙ୍ଗନ କରି କଣ୍ଠେ ହୁସିତ ଅଶ୍ରୁ ମୁଖେ ବହୁତ ସ୍ନେହ ଭର ସୁଖେ ମୁନିଙ୍କୁ କନ୍ୟା ଦାନ ଦେଇ ଆନନ୍ଦେ କୃତ୍ୟ ହୋଇ ରଥ ଆରୋହିବେ ନିଜନେ ଗଲେ ସେ ଆପଣା ଭୁବନେ ଯେବେ ଋଷି କଳ୍ପ ତଟେ ଅଶେଷ ମୁନିଙ୍କ ନିକଟେ ପର୍ଣ୍ଣକୌଟୀର ସେ ଭିଆଇ ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜିଲେ ଯଜ୍ଞ ଦାହି ବିଷ୍ଣୁର ପାଦେ ଚିତ୍ତ ଦେଇ ବୁଦ୍ଧି ସମ୍ପାଦି ନିଜ ସ୍ଥାନେ ମନୁ ରହିଲେ ସେ ଭୁବନେ ପୁର ନିର୍ମିତ କୁଶ ଘାସେ ସେ ସ୍ଥାନେ ତାପତ୍ରୟ ନାଶେ ଏ ଗୃହେ ପତି ସଙ୍ଗେ ନେଇ ସନ୍ତତି ଅର୍ଥେ ପ୍ରିୟ ବହି କଳ୍ପିତ ସୁଖ ଯେ ବୈରାଗ୍ୟ ପ୍ରଜାର ଅର୍ଥେ ରତିରଙ୍ଗ ଶ୍ୱଶର ନାଦେ ଗୀତ ଧ୍ୱନି ଗନ୍ଧର୍ବେ ନାରୀ ବୃନ୍ଦ ଘେନି ସଙ୍ଗୀତ ଗଣ ବୀଣା ନାଦେ ଲଳିତ ଗୀତ ଅନୁବନ୍ଦେ ପ୍ରତି ଦିବସ ପୁତ୍ର ଅର୍ଥେ ବିଷ୍ଣୁ ଚରିତ ହୃଦଗତେ କନେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି ନିରତେ ବିଷ୍ଣୁ ଭାବ ଆସେ ସେବେ ନିଜନ ଗୃହ ବାସେ ବିଷ୍ଣୁ ଚରିତ ହୃଦେ ଧରି ନାମ ଶ୍ରବଣେ ଆଶ୍ରେ କରି ଏମନ୍ତେ ନିଜ ମନନ୍ତରେ ସେ ଯୁଗ ପ୍ରସନ୍ନ ବ୍ୟବହାରେ ଏକ ସନ୍ତତି ଚତୁର୍ଯୁଗେ ଯେ ଭାବ ଜନ୍ମାନ୍ତର ଭାବେ
ଏମନ୍ତରତି ଭାବ କରି ତୃତୀୟ ତାପୁଏ ସୁମରି। ମୈତ୍ରେୟ ଉବାଚ ଶୁଣ ବିଦୁର ପୁଣ୍ୟ ଦେହି କହିଲୁ ପଚାରିଲୁ ଯାହା ସେ ଅଷ୍ଟ ରାଜାଙ୍କର କଥା ଶୁଣନ୍ତେ ତୁଟେ ଭବ ବ୍ୟଥା ଏଣୁ ଏ ଅନାଦି କାରଣ ଏବେ ହୋ ମନୁଗଣେ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତୃତୀୟ ସ୍କନ୍ଧେ କନ୍ଧର୍ମ ଋଷି ଚରିତେ ନାମ ଦ୍ୱାବିଂଶୋଧ୍ୟାୟ। ଚାଲନ୍ତୁ ଭାଗବତର ମହାମନ୍ତ୍ର ଟିକେ ପାଠ କରିଦେବା। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ। ଓଂ ନମୋ ଭଗବତେ ମହେଶ୍ୱରାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ କୃଷ୍ଣ ଚନ୍ଦ୍ରାୟ। ଓଂ ନମୋ ଭଗବତେ ରୂପକାଳାୟ।
ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते महेश्वराय। ॐ नमो भगवते रूपकालाय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते महेश्वराय। ॐ नमो भगवते वासुदेवाय। ॐ नमो भगवते कृष्णचन्द्राय। ॐ नमो भगवते रूपकालाय। ॐ नमो भगवते